ହଉ ଦେଖିଆ ବୋଉ ଆଜି ତ ପାଇଁ ପ୍ରଥମ ପ୍ରଶ୍ନ ପଚାରିବି। ଡେଣା ନଥାଇ ଆକାଶେ ଉଡେ, ଡେଣା ନଥାଇ ଆକାଶେ ଉଡେ, ମଣିଷକୁ ସିଏ ଝାମ୍ପି ନିଏ, ସେଟା କଣଟା ଦେଖିଆ କହିଲୁ? ପିଲା ଜାଣିନୁ କି? ମୁଁ ତ କିଛି ଜାଣିନି ଆଉ। ସେଇଟା ପରା ହଉଛି ଆକାଶ ଛତା। ଓହୋ ଆକାଶ ଛତା। ସେ ଝାମ୍ପି ନିଏ। ହଉ ଡେଣା ନଥିଲେ ବି ସେ ଝାମ୍ପି ନବ ନାଇଁ। ଆଉ ଗୋଟେ ପ୍ରଶ୍ନ ପଚାରୁଛି କହିବୁ? ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଜଣେ କୋଉ କାମକୁ ନୁହେଁ, ସେଟା କଣଟା ଦେଖିଆ କହିଲୁ? ଚପଲ। ଜଣେ ହଜିଗଲା କାମକୁ ନୁହଁ। ହଁ ହଁ ଚପଲଟା ନାଇଁ। ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା, ଦେଖିଆ ସେଟା କଣଟା କହିଲୁ? ସେଟା ହଉଛି କଣ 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 ମନେ ପଡୁନି? ହଁ ମନେ ପଡିଲା। କଣ କହ? ସେ ତ ହଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ହଁ ଆକାଶଟା ହଉଛି ଥାଳି, ସୂର୍ଯ୍ୟ ହଉଛି ଅଣ୍ଡା, ଆଉ ଚନ୍ଦ୍ର ହଉଛି ଗୋଟେ ଆଉ ଗୋଟେ ଅଣ୍ଡା ନାଇଁ କି? ଓହୋ କବି ଏଠି କଣ କହିଲେ? କବି କହିଲେ ଥାଳି ଉପରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା ନାଇଁ। ଆଉ ଗୋଟେ ପ୍ରଶ୍ନ ପାଇଁ ରେଡି? ନା କେବେ ସେ ଝଗଡା କରେ, ନା କେବେ ସେ ରୁଷେ, କିନ୍ତୁ ସେ ସବୁବେଳେ ମାଡ ଖାଏ, ସେଟା କଣଟା ଦେଖିଆ କହିଲୁ? ମନେ ପକା। ସଦାବେଳେ ସେ ମାଡ ଖାଏ, ଢୋଲ ବାଜା। ଢୋଲ ବାଜା ମାଡ ଖାଏ କିନ୍ତୁ ସେ ରୁଷେନି କେତେବେଳେ ନାଇଁ। ରାଗେନି କି ରାଗେନି କିଛି ନାହିଁ, ସେ ସବୁବେଳେ ମାଡ ଖାଏ। ଆଉ ଗୋଟେ ପ୍ରଶ୍ନ ପଚାରିବି? ସେଟା କୋଉ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡିଥାଏ? ତାକୁ ଭାଙ୍ଗିବାକୁ ପଡେ ଅଣ୍ଡା। ଅଣ୍ଡା ନ ଫଟେଇଲେ ସିଏ ବ୍ୟବହାର କରି ହବ ନାହିଁ। ଭାଙ୍ଗିଲେ ପରେ ବ୍ୟବହାର କରାଯାଏ ତାକୁ। କବି ଏଠି କଣ କହିଲେ? କବି ଏଠି କହିଲେ ଅଣ୍ଡାଟାକୁ ଫଟେଇବା ପୂର୍ବରୁ କିଛି କରିହବ ନାହିଁ, ସେଥିପାଇଁ କହିଲେ କି ଫଟେଇବାକୁ ପଡିବ ନାଇଁ। ବ୍ୟବହାର କରିବା ପୂର୍ବରୁ ଫଟେଇବା।